ପିଲାମାନେ ରାଜ୍ୟ ସରକାର ଘୋଷଣା କଲେ କ୍ୟାନସେଲ ବୋଲି, ତେଣୁ କ୍ୟାନସେଲ ହେଇଗଲା, ପ୍ଲସ୍ ଟୁ ଏକ୍ଜାମ୍ କ୍ୟାନସେଲ ହେଇଗଲା। ତେଣୁ ଦୁଇ ପ୍ରକାର ପିଲାମାନେ ବର୍ତ୍ତମାନ, କିଛି ପିଲା ବହୁତ ଖୁସି ଅଛନ୍ତି, ଯେଉଁମାନେ କ୍ୟାନସେଲ ଚାହୁଁଥିଲେ ସେମାନଙ୍କୁ କଂଗ୍ରାଚୁଲେସନ, ଆଉ ଯେଉଁମାନେ କ୍ୟାନସେଲ ଚାହୁଁନଥିଲେ ପରୀକ୍ଷା ପାଇଁ ପ୍ରିପେୟାର କରୁଥିଲେ ସେମାନେ ଟିକେ ଦୁଃଖୀ ଅଛନ୍ତି। ସେମାନେ ଦୁଃଖ କରନି ପିଲାମାନେ, ତୁମେ ଦୁଃଖ କରନି, କାହିଁକି ନା ଏ ଏକ୍ଜାମ ପାଇଁ ଯେଉଁ ପାଠ ପଢ଼ିଛ ସେ ପାଠ ଗୁଡ଼ିକ, ଜ୍ଞାନ ଗୁଡ଼ିକ ତୁମକୁ କେହି ନେଇପାରିବେନି, ତୁମଠାରୁ ନିଶ୍ଚୟ ହେଲ୍ପ କରିବ, ଦିନେ ଦିନେ ହେଲ୍ପ କରିବ। ତେଣୁ ସେ ଯେଉଁ ଜ୍ଞାନ ଆହରଣ କରିଛ, ଇଂରାଜୀ ହଉ, ଏମାଇଲ ଓଡ଼ିଆ ହଉ, ସବୁଥିରେ ଜ୍ଞାନ ଆହରଣ କରିଛ, ସେଇଟା ବହୁତ ହେଲ୍ପ କରିବ। ତେଣୁ ତୁମର ଯେଉଁ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ମୁଁ ଆନ୍ସର ଦେବି, ଉତ୍ତର ଦେବି ପିଲାମାନେ। ତେଣୁ ପୂର୍ବରୁ ମୁଁ କହି ରଖେ ଯେ ଯେଉଁ ପ୍ଲସ୍ ଟୁ ସେକେଣ୍ଡ ଇୟର ନୂଆ କରି ଆସୁଛନ୍ତି, କିମ୍ବା ଯେଉଁମାନେ ବି ସେକେଣ୍ଡ ଇୟର ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା CHSE ରିଲେଟେଡ୍, କିମ୍ବା କୌଣସି ଏକ୍ଜାମ ରିଲେଟେଡ୍, କିମ୍ବା କୌଣସି ସବଜେକ୍ଟର, କୌଣସି ମୋଟିଭେସନାଲ ମଧ୍ୟ ସବୁ ଭିଡ଼ିଓ ଗୁଡ଼ିକ ତୁମକୁ ନୋଟିଫିକେସନ ଆସିବ, ସବସ୍କ୍ରାଇବ କରିଲେ ଯାଇକି ନୋଟିଫିକେସନ ଆସିବ, ଏବଂ ସବୁ ପ୍ରଶ୍ନର ଉତ୍ତର ଏହି ଚ୍ୟାନେଲ ମାଧ୍ୟମରେ ଦିଆଯିବ। ଦେଖ ପିଲାମାନେ, ଗୋଟେ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଏଇ ଯେଉଁ କ୍ୟାନସେଲ ହେଲା ତାପରେ କ'ଣ ହେବ, କ୍ୟାନସେଲ ହେଲା ମାନେ କ'ଣ ହେବ, କ୍ରାଇଟେରିଆ କ'ଣ ରହିବ, ଅବଜେକ୍ଟିଭ କ୍ରାଇଟେରିଆ କ'ଣ ହେବ, ମାନେ ପଦ୍ଧତି କ'ଣ ହେବ, ଯେଉଁ ପଦ୍ଧତିରେ କି କ'ଣ ହେବ, ଯେଉଁ ପଦ୍ଧତିରେ କି ଏଇ ଯେଉଁ ରେଜଲ୍ଟ ବାହାରିବ। ପିଲାମାନେ ଦେଖ, ରେଜଲ୍ଟ କେମିତି ବାହାରିବ, ଏଇଟା ଗୋଟିଏ ବିଶେଷଜ୍ଞମାନଙ୍କର ଗୋଟିଏ ଟିମ୍ ବସିବ, ଏବଂ ପ୍ରକୃତ ଯେଉଁଟାକି କେଉଁ ପ୍ରକାର ରେଜଲ୍ଟ ବାହାରିବ ସେମାନେ ସରକାର ଘୋଷଣା କରିବେ, ତେଣୁ ସେଇଟା ଟାଇମ୍ ଲାଗିବ। କିନ୍ତୁ ମୁଁ କହିଦିଏ, ଆମେ କ'ଣ କରିପାରିବା, ଆମେ କ'ଣ ଆଶା କରିପାରିବା, ତେଣୁ ଗୋଟେ ସ୍ପେକୁଲେସନ ଯେଉଁଟାକି ଆଶା କରିପାରିବା କ'ଣ ନା, ଦେଖ ପିଲାମାନେ ପ୍ଲସ୍ ଟୁ ସେକେଣ୍ଡ ଇୟର ତୁମର ଏକ୍ଜାମ୍ ହେଇନାହିଁ, ତେଣୁ ପ୍ଲସ୍ ଟୁ କୌଣସି ପ୍ରି ବୋର୍ଡ ବି ହେଇନାହିଁ, ତେଣୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ମଧ୍ୟ କୌଣସି ପ୍ରି ବୋର୍ଡ ହେଇନାହିଁ, ତେଣୁ କ'ଣ କରାଯିବ, ତେଣୁ ମେଟ୍ରିକ ଉପରକୁ ଆସିବ। ତେଣୁ ମେଟ୍ରିକରେ ପୁରା ରେଜଲ୍ଟ ଅଛି, କ'ଣ ସରକାରଙ୍କ ପାଖରେ ରେଜଲ୍ଟ ଅଛି, ତାପରେ ତୁମର ନାଇନ୍ଥ କ୍ଲାସ୍ ମଧ୍ୟ ରେଜଲ୍ଟ ଅଛି। ତ ନାଇନ୍ଥ କ୍ଲାସ୍ ରେଜଲ୍ଟ ଆଉ ମେଟ୍ରିକ ରେଜଲ୍ଟକୁ କେନ୍ଦ୍ର କରି ତୁମକୁ ମାର୍କ ଦିଆଯାଇପାରେ। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ କି, ଯଦି ଆମେ ସନ୍ତୁଷ୍ଟ ନ ହେବା, ଯଦି ଆମେ ସନ୍ତୁଷ୍ଟ ନ ହେବା ତାହେଲେ କ'ଣ କରିପାରିବା, ଆମେ ସନ୍ତୁଷ୍ଟ ନ, କେଉଁମାନେ ସନ୍ତୁଷ୍ଟ ହେବେ ନାହିଁ, ଯେଉଁମାନଙ୍କର ମେଟ୍ରିକ ଖରାପ ହେଇଛି, ଯେଉଁମାନଙ୍କର ମେଟ୍ରିକରେ କମ୍ ମାର୍କ ପାଇଛନ୍ତି, ଦେହ ଖରାପ ଥିଲା, ତେଣୁ ଏଇଭଳି ପିଲାମାନେ ଯଦି ଭଲ ପାଠ ପଢ଼ିଛନ୍ତି ସେମାନେ କ'ଣ କରିବେ, ଆଉ ଥରେ ଏକ୍ଜାମ୍ ଦେଇପାରିବେ। ତେଣୁ ଆଉ ଥରେ ଯେଉଁ କରୋନା କମିଲେ ଏକ୍ଜାମ୍ ଦେବେ, ନିଶ୍ଚୟ ଏକ୍ଜାମ୍ ଦେବେ, ଗୋଟେ ଚ୍ୟାଲେଞ୍ଜର ସହିତ ଏକ୍ଜାମ୍ ଦେବେ, କାହିଁକିନା ସେମାନେ ଭଲ କରିବାକୁ ଇଚ୍ଛା କରିଛନ୍ତି ଏବଂ ଭଲ କରିବେ ମଧ୍ୟ, କାହିଁକି ଭଲ କରିବେ ନା, ସେମାନେ ପାଠ ପଢ଼ିଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ଗୋଟେ ପରିଷ୍କାର ହେଇଗଲା। କିନ୍ତୁ ସେମାନେ ପଚାରୁଛନ୍ତି କେଉଁ ପାଟର୍ନରେ କୋଶ୍ଚିନ୍ ଆସିବ। ପିଲାମାନେ ଦେଖ, MCQ, ଖାଲି MCQ ପାଟର୍ନ କୋଶ୍ଚିନ୍ ଆସିବ ନା ଲଙ୍ଗ କୋଶ୍ଚିନ୍ ଆସିବ। ଗୋଟିଏ କଥା ହେଉଛି ପିଲାମାନେ, ଯେଉଁଟା ତୁମର କୋଶ୍ଚିନ୍ ପାଟର୍ନ ଡିକ୍ଲାର ହେଇଥିଲା ହବ ବୋଲି, MCQ ପାଟର୍ନ ଥିଲା, MCQ ସହିତ ଆଉ କ'ଣ ଥିଲା ନା, MCQ ସହିତ ଯେଉଁ ଗୁଡ଼ିକ ଥିଲା 2 ମାର୍କିଆ 3 ମାର୍କିଆ ଥିଲା, ଲଙ୍ଗ କୋଶ୍ଚିନ୍ ମାତ୍ର 5 ମାର୍କିଆ ଥିଲା, ତେଣୁ 50% MCQର ଘୋଷଣା କରାଯାଇଥିଲା। ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ରିସେଣ୍ଟଲି ଘୋଷଣା କରାଯାଇଛି ପିଲାମାନେ, ସେଇ କୋଶ୍ଚିନ୍ ପ୍ୟାଟର୍ନ ଅନୁଯାୟୀ ତୁମ ସେଇ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ତୁମକୁ ଦିଆଯାଇଛି ସେଇ 50% ବାଲା କୋଶ୍ଚିନ୍ ପ୍ୟାଟର୍ନ ତୁମର ଆସିବ, ଠିକ୍ ଅଛି, ସେଇଥିରେ ତୁମେ ଏକ୍ଜାମ୍ ଦେବ। ଏଇଟା ହେଉଛି କଥା, କୋଶ୍ଚିନ୍ ପ୍ୟାଟର୍ନ କଥା। ରେଗୁଲାର ପିଲାକୁ ମୁଁ କହିଦେଲି କେମିତି ଆସିବ। ଏକ୍ସ ରେଗୁଲାର ପିଲାମାନେ ପଚାରୁଛନ୍ତି ଯେ ଏକ୍ସ ରେଗୁଲାର, ଆମେ ଏକ୍ସ ରେଗୁଲାର, ଏକ୍ସ ରେଗୁଲାରରେ କ'ଣ, କିଛି ପିଲା କ'ଣ କହୁଛନ୍ତି ମାନେ ପୁରା ପୁରା ଏକ୍ସ ରେଗୁଲାର ମାନେ ପୁରା ଦେବେ, ଯେଉଁଟାକି ପୁରା ପରୀକ୍ଷା ଦେବେ, ପିଲାମାନେ ପୁରା ପରୀକ୍ଷା ଦେବେ ଏକ୍ସ ରେଗୁଲାର, ଯେଉଁମାନେ ଫେଲ୍ ବି ହେଇଥିଲ, ସବୁ ସବଜେକ୍ଟରେ ଫେଲ୍ ହେଇଥିଲ, ସେମାନେ ଏକ୍ସ ରେଗୁଲାର ଯେଉଁ ପିଲା ସେମାନେ ମଧ୍ୟ ପାସ୍ ହେବେ। କାହିଁକି ପାସ୍ ହେବେ ନା, ଏକ୍ସ ରେଗୁଲାର ପିଲା ଯଦି ସବୁଥିରେ ଫେଲ୍ ହେଇଥିଲ ଲାଷ୍ଟ ଟାଇମ୍, ତ ତାହେଲେ ବି ସବୁଥିରେ ଫେଲ୍ ହେଇଛ, କିନ୍ତୁ ତାହେଲେ ବି ତୁମେ ବହୁତ ପାଠ ପଢ଼ିଥିବ। ଆରେ କିଏ କହେ ଯେ ପାଠ ପଢ଼ିନ ବୋଲି, ତୁମେ ନିଶ୍ଚୟ ପାଠ ପଢ଼ିଥିବ, ଏକ୍ଜାମ୍ ପାଇଁ ନିହାତି ପାଠ ପଢ଼ିଥିବ, ଏକ୍ସ ରେଗୁଲାର ପିଲା ହେଲେ କ'ଣ ହେଲା, ପାଠ ପଢ଼ିଥିବ। ତେଣୁ ଯେଉଁମାନେ ବି ଏକ୍ସ ରେଗୁଲାର ସେମାନଙ୍କୁ ମଧ୍ୟ ପାସ୍, ସେମାନେ ମଧ୍ୟ ପାସ୍ ହେବେ, କାହିଁକିନା କରୋନା ଆଫେକ୍ଟେଡ୍ ସମସ୍ତେ ହେଇଛନ୍ତି। ଏମିତି ନାହିଁ କି ରେଗୁଲାର ପିଲା କରୋନା ଆଫେକ୍ଟେଡ୍ ହେଇଛନ୍ତି, ଏକ୍ସ ରେଗୁଲାର କରୋନା ଆଫେକ୍ଟେଡ୍ ହେଇନାହାନ୍ତି, କମ୍ପାର୍ଟମେଣ୍ଟ ପିଲା କରୋନା ଆଫେକ୍ଟେଡ୍ ହେଇନାହାନ୍ତି। ହଁ, କମ୍ପାର୍ଟମେଣ୍ଟ ଯେତେବେଳେ ଦେଖୁଛନ୍ତି, କମ୍ପାର୍ଟମେଣ୍ଟରେ ତୁମେ ସପୋଜ୍ ମେଜର ସବଜେକ୍ଟରେ କ'ଣ କରିଛ ପ୍ଲସ୍ ଟୁରେ, ଯଦି ମେଜର
सब्जेक्ट रे भलो करिचो गुटे दीटा सब्जेक्ट रे कंपार्टमेंट दवा पई थिला तेनु से जो भलो करिचो मेजॉरिटी सब्जेक्ट भलो करिचो मेजर सब्जेक्ट भलो करिचो ताकू आधार करिक बद मार्किंग सिंग दिया जाई पारे किंतु एक्स रेगुलर पिला माने से माने समस्तंकर जो माने भी एक्स रेगुलर देचंदे समस्त की फेल हेबे नै काहाकू फेल करा जीवो नै कैना समस्ते कोरोना अफेक्टेड समस्ते कोरोना अफेक्टेड माने समस्त को मार्क दिया जीवो जो माने फॉर्म फिलअप करिचंदे से माने पास जो माने भी फॉर्म फिलअप करिचंते से माने पास फेल हबाटा प्रश्न उठु नाय आउ अधिक मार्क जदि संतुष्टि पाई पारिबो ताहाले समस्त कहबे जे धुआमूल अधुआमूल समस्त समान हे गेले केमती कोन करबा केमती कोन करबा होई पारे एंट्रेंस होई पारे पिला माने प्लस 3 एडमिशन पाई एंट्रेंस करि पारंती एंट्रेंस रे पुन कोन प्रश्न आसीबो एंट्रेंस रे क्वेश्चन तमोर एई प्लस 2 को नै कि आसी पारे प्लस 2 रे जो एमसीक्यू गुडी को थिला एमसीक्यू को नै कि आसी पारे एंट्रेंस हेले तमोर भलो कॉलेज रे पढिबो किबा गोटे मीडियम कॉलेज रे पढिबो जहा भी हबो तेनु एक्स रेगुलर कंपार्टमेंट सब क्लियर हो गले पिला माने आउ गोटे प्रश्न कौन जो माने फॉर्म फिलअप करी से मानक कौन पास करेंगे ना नहीं ये गोटे अबांतर कथ ना पिला माने जो माने फॉर्म फिलअप करी से माने इच्छुक ना प्लस टू परीक्षा देवाई से माने फॉर्म फिलअप करी माने से माने पास केमी हे ना एबे मध्यम फॉर्म फिलअप कौन से चांस ना फॉर्म फिलअप करना माने तुम इच्छुक नुह प्लस टू एग्जाम देवाई तेणु तुम पास क्राइटेरिया किसी रही प्रकृत क्राइटेरिया ऑब्जेक्टिव क्राइटेरिया को अपेक्षा कर जोटा कि राज्य सरकार सब एजुकेशनिस्ट मान सहित विशेषज्ञ मान सहित बसिक आलोचना करेंगे सेटा को अपेक्षा कर पे जो मैंने इच्छा करते एग्जाम देवाई निश्चय एग्जाम दब कहीं निश्चय एग्जाम दब कहीं एग्जाम दब क्या 50% तुम जो एमसीक्यू कर 50% एमसीक्यू तुम निहाती इजिली 80-90% रखिपार बहुत चान्स अच्छे तेणु परीक्षा दब जदि तुम खराब होता है 10th मेट्रिक्रे परीक्षा दब किसी पिला कौन कौन ना आम लाइफ टा डेस्ट्रो हो गला आम लाइफ टा स्वप्नटा स्वप्न रहीगला आम कौन करवा अरे स्वप्न स्वप्न रहीगले तुम्हें जदि चैलेंजिंग अच्छ तुम जब निहाती भल पढ़ आउ थे एग्जाम दब यहाँ तो सरकार कौन आउ थे एग्जाम दब आम कौन जीवन कौन पास करवा आम लक्ष्य था कि आम जीवन कौन कम मार्क रखार लक्ष्य था कि आमको आगक जावाक पड़ो अरे बहुत जीवन पड़ी डेस्ट्रो होना यहाँ तो आरंभ मात्र यहाँ तो जीवन आरंभ मात्र एग्जाम ही सबकि नुहे परीक्षा ही सबकि नुहे जीवन बहुत किसी आगक जीवार अच्छी